ଆସନ୍ତୁ ଟିକେ ସମୟ ପଛକୁ ଯିବା ସପ୍ତଦଶ ଶତାବ୍ଦୀକୁ। ସେତେବେଳେ ଭାରତୀୟ ଉପମହାଦେଶରେ ମୋଗଲ ସାମ୍ରାଜ୍ୟର ଦବଦବା ଥିଲା। ତାଙ୍କ ଶାସନକୁ କେହି ଚ୍ୟାଲେଞ୍ଜ କରିବାକୁ ସାହସ କରୁନଥିଲେ। କିନ୍ତୁ ଠିକ୍ ସେହି ସମୟରେ ଦାକ୍ଷିଣାତ୍ୟର ପାହାଡ଼ିଆ ଅଞ୍ଚଳରୁ ଗୋଟେ ନୂଆ ଶକ୍ତି ଉଭା ହେଲା। ଆଉ ଏମିତି ଏକ ଶକ୍ତି ଯିଏ କେବଳ ମୋଗଲମାନଙ୍କୁ ଟକ୍କର ଦେଲାନି, ବରଂ ଗୋଟେ ବିଦ୍ରୋହରୁ ହିଁ ଏକ ବିଶାଳ ସାମ୍ରାଜ୍ୟ ଠିଆ କରିଦେଲା। ହଁ, ଆମେ କଥା ହେଉଛେ ମରାଠା ସାମ୍ରାଜ୍ୟ ବିଷୟରେ। ହେଲେ ପ୍ରଶ୍ନ ଉଠୁଛି, ଏମିତି କେମିତି ହେଲା? ଗୋଟେ ଛୋଟ ଆଞ୍ଚଳିକ ଶକ୍ତି ହଠାତ୍ ଏତେ ବଡ଼ ହୋଇଗଲା ଯେ ସିଧା ଦିଲ୍ଲୀର ସିଂହାସନକୁ ହିଁ ଦୋହଲାଇ ଦେଲା। ତେବେ ଚାଲନ୍ତୁ ଏହି ଐତିହାସିକ କାହାଣୀର ଗୋଟି ଗୋଟି ପୃଷ୍ଠା ଉଲଟାଇ ଦେଖିବା। ତ ଏ କାହାଣୀର ଆରମ୍ଭ ହେଉଛି ସପ୍ତଦଶ ଶତାବ୍ଦୀର ଦାକ୍ଷିଣାତ୍ୟରୁ। ସେତେବେଳେ ସେଠିକାର ରାଜନୈତିକ ପରିସ୍ଥିତି ଏକଦମ ଗୋଟେ ଫୁଟୁଥିବା କଡ଼େଇ ଭଳି ଥିଲା। ଗୋଟେ ପଟେ ଥିଲେ ମୋଗଲ ବାଦଶାହ ଔରଙ୍ଗଜେବ, ଯିଏ ନିଜ ସାମ୍ରାଜ୍ୟକୁ ଦକ୍ଷିଣ ପର୍ଯ୍ୟନ୍ତ ବଢ଼ାଇବାକୁ ଚାହୁଁଥିଲେ। ଆଉ ଅନ୍ୟପଟେ ଅହମ୍ମଦନଗର ଆଉ ବିଜପୁର ଭଳି ଯେଉଁ ସ୍ଥାନୀୟ ସୁଲତାନମାନେ ଥିଲେ, ସେମାନେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଥିଲେ। ତ ଏହି ରାଜନୈତିକ ଅସ୍ଥିରତା ଭିତରେ ଗୋଟିଏ ଶୂନ୍ୟସ୍ଥାନ ତିଆରି ହେଲା। ଆଉ ଏହି ଶୂନ୍ୟସ୍ଥାନ ହିଁ ଗୋଟେ ନୂଆ ଶକ୍ତିକୁ ଜନ୍ମ ଦେବା ପାଇଁ ବାଟ ଖୋଲିଦେଲା। କହିବାକୁ ଗଲେ ଏହା ଗୋଟେ ପ୍ରକାରର ପରଫେକ୍ଟ ଷ୍ଟର୍ମ ଥିଲା। ଗୋଟେ ପଟେ ଔରଙ୍ଗଜେବଙ୍କ କଠୋର ନୀତି, ଦୁର୍ବଳ ହୋଇପଡ଼ୁଥିବା ସୁଲତାନ, ଆଉ ଅନ୍ୟପଟେ ସନ୍ଥ ତୁକାରାମ ଓ ରାମଦାସଙ୍କ ଭଳି ସନ୍ଥମାନଙ୍କର ଭକ୍ତି ଆନ୍ଦୋଳନ। ଏସବୁ ମିଶିକି ମରାଠୀ ଭାଷାଭାଷୀ ଲୋକଙ୍କ ଭିତରେ ଏକ ଅଲଗା ପରିଚୟ ଆଉ ଏକତାର ଭାବନା ଜାଗ୍ରତ କରୁଥିଲା। ଆଉ ଶାହାଜୀ ଭନ୍ସଲେଙ୍କ ଭଳି ନେତାମାନେ ତ ଏହାର ମୂଳଦୁଆ ଆଗରୁ ହିଁ ପକାଇ ସାରିଥିଲେ। ଆଉ ଏ ମୂଳଦୁଆ ଉପରେ ଏକ ବିଶାଳ ସାମ୍ରାଜ୍ୟର ଇମାରତ ଠିଆ କଲେ ଛତ୍ରପତି ଶିବାଜୀ ମହାରାଜ। ସେ କେବଳ ଜଣେ ମହାନ ଯୋଦ୍ଧା ନଥିଲେ, ସେ ଥିଲେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତା। ସେ ହିଁ ଥିଲେ ଯେ ଏକ ଛିନ୍ନଛତ୍ର ହୋଇପଡ଼ିଥିବା ଶକ୍ତିକୁ ଏକାଠି କରି ଏକ ସୁସଂଗଠିତ ସାମ୍ରାଜ୍ୟର ରୂପ ଦେଇଥିଲେ। ଶିବାଜୀଙ୍କ ବଢ଼ୁଥିବା ଶକ୍ତିରେ ବିଜାପୁର ସୁଲତାନ ବ୍ୟସ୍ତ ହୋଇପଡ଼ିଲେ। ଆଉ ତାକୁ ଦବାଇବା ପାଇଁ ସେ ପଠେଇଲେ ନିଜର ସବୁଠୁ ଚାଲାକ ସେନାପତି ଅଫଜଲ ଖାନକୁ। ଖାନର ପ୍ଲାନ୍ ବହୁତ ସିଧା ଥିଲା। ଶିବାଜୀଙ୍କୁ ଏକ ବ୍ୟକ୍ତିଗତ ମିଟିଂକୁ ଡାକିବା ଆଉ ଧୋକାରେ ତାଙ୍କୁ ମାରିଦେବା। କିନ୍ତୁ ଖାନ ଗୋଟେ କଥା ଜାଣିନଥିଲା, ଶିବାଜୀ ତାଠୁ ବି 2 ପାଦ ଆଗରେ ଚିନ୍ତା କରୁଥିଲେ। ସେ ଆଗରୁ ହିଁ ଏହି ଫାନ୍ଦ ବିଷୟରେ ଜାଣିପାରିଥିଲେ ଆଉ ନିଜର ପାଲ୍ଟା ଯୋଜନା ପ୍ରସ୍ତୁତ କରି ରଖିଥିଲେ। ଆଉ ଯେତେବେଳେ ସେମାନେ ଭେଟିଲେ, ଅଫଜଲ ଖାନ ଆଲିଙ୍ଗନ କରିବା ବାହାନାରେ ନିଜର ଛୁରୀ ବାହାର କରି ଶିବାଜୀଙ୍କ ପିଠିରେ ଭୁଷିଦେଲା। କିନ୍ତୁ ଶିବାଜୀ ତ ପ୍ରସ୍ତୁତ ଥିଲେ, ସେ କବଚ ପିନ୍ଧିଥିଲେ। ଆଉ ଠିକ୍ ସେହି ମୁହୂର୍ତ୍ତରେ ଶିକାରୀ ନିଜେ ଶିକାର ହେଇଗଲା। ଶିବାଜୀ ନିଜ ହାତରେ ନୁଚାଇ ରଖିଥିବା ବାଘନଖ ବାହାର କରି ଅଫଜଲ ଖାନର ପେଟ ଚିରିଦେଲେ। ବାସ୍, ଏହି ଗୋଟିଏ ଘଟଣା ଶିବାଜୀଙ୍କୁ ଜଣେ ସାଧାରଣ ରାଜାରୁ ଏକ କିମ୍ବଦନ୍ତୀରେ ପରିଣତ କରିଦେଲା। ପ୍ରତାପଗଡ଼ର ଏହି ବିଜୟ କେବଳ ଗୋଟେ ଯୁଦ୍ଧ ଜିତିବା ନଥିଲା, ଏହା ଏକ ବହୁତ ବଡ଼ ସନ୍ଦେଶ ଦେଲା ଯେ ବୁଦ୍ଧି ଆଗରେ ବଳ କିଛି ନୁହେଁ। ଚତୁର ରଣନୀତି ବଡ଼ ବଡ଼ ସେନା ଉପରେ ବି ଭାରି ପଡ଼ିପାରେ। ଏହି ବିଜୟ ପରେ ପୁରା ଦାକ୍ଷିଣାତ୍ୟରେ ଶିବାଜୀଙ୍କୁ ଆଉ କେହି ଅଟକେଇ ପାରିବେନି ବୋଲି ସ୍ପଷ୍ଟ ହୋଇଗଲା। ଏହାପରେ ଶିବାଜୀଙ୍କର ସିଧା ମୁକାବିଲା ହେଲା ମୁଘଲମାନଙ୍କ ସହିତ। ଔରଙ୍ଗଜେବ ପଠାଇଲେ ଶାଇସ୍ତା ଖାନକୁ, ଯିଏ ପୁଣେ ଦଖଲ କରିନେଲା। କିନ୍ତୁ ଶିବାଜୀ ହାର ମାଣିବା ଲୋକ ନଥିଲେ। ସେ ଏକ ଏମିତି ସାହସିକ ରାତି ଅଧିଆ ଆକ୍ରମଣ ଗଲେ ଯେ ଶାଇସ୍ତା ଖାନକୁ ନିଜ ଶିବିର ଭିତରେ ହିଁ ଆହତ କରି ଘଡ଼ାଇଦେଲେ। ହଁ, ପରେ ପୁରନ୍ଦର ଚୁକ୍ତିରେ ତାଙ୍କୁ କିଛି ଦୁର୍ଗ ହରାଇବାକୁ ପଡ଼ିଥିଲା, କିନ୍ତୁ ସେ ପୁଣି ଥରେ ସେଗୁଡ଼ିକୁ ଫେରି ପାଇଲେ। ଏଥିରୁ ତାଙ୍କର ଦୃଢ଼ତା ସ୍ପଷ୍ଟ ଜଣାପଡ଼ୁଥିଲା। କିନ୍ତୁ ଦେଖନ୍ତୁ, ଶିବାଜୀ କେବଳ ଜଣେ ଯୋଦ୍ଧା ନଥିଲେ। ସେ ବହୁତ ଭଲ ଭାବରେ ଜାଣିଥିଲେ ଯେ କେବଳ ଯୁଦ୍ଧ ଜିତିଲେ ସାମ୍ରାଜ୍ୟ ତିଷ୍ଠିବନି। ଗୋଟେ ସ୍ଥାୟୀ ସାମ୍ରାଜ୍ୟ ପାଇଁ ଦରକାର ଗୋଟେ ମଜବୁତ ପ୍ରଶାସନିକ ବ୍ୟବସ୍ଥା। ଆଉ ସେଇଥିପାଇଁ ସେ ତିଆରି କଲେ ଅଷ୍ଟପ୍ରଧାନ। ଏହା ଥିଲା 8 ଜଣିଆ ମନ୍ତ୍ରୀ ପରିଷଦ। ଏହା ତାଙ୍କ ସମୟରେ ଏକଦମ ଆଧୁନିକ ବ୍ୟବସ୍ଥା ଥିଲା। ଭାବନ୍ତୁ, ପ୍ରଧାନମନ୍ତ୍ରୀ ବା ପେଶୱାଙ୍କଠାରୁ ଆରମ୍ଭ କରି ସେନାପତି ପର୍ଯ୍ୟନ୍ତ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏଥିରେ ଥିଲା। ଆଉ ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ଏହି ସବୁ ମନ୍ତ୍ରୀ ସିଧା ରାଜାଙ୍କ ପାଖରେ ଉତ୍ତରଦାୟୀ ଥିଲେ। ଏହାଦ୍ୱାରା ଶାସନ ବହୁତ ଦକ୍ଷ ଆଉ କେନ୍ଦ୍ରୀଭୂତ ହୋଇପାରୁଥିଲା। ଏବେ ରାଜ୍ୟ ଚଲେଇବାକୁ ତ ପଇସା ଦରକାର, ତ ରାଜକୋଷ ପାଇଁ ସେ 2ଟି ମୁଖ୍ୟ ଟ୍ୟାକ୍ସ ବା କର ବ୍ୟବସ୍ଥା ଆରମ୍ଭ କଲେ, ଚୌଥ ଆଉ ସରଦେଶମୁଖୀ। କିନ୍ତୁ ଏହା କେବଳ ଟ୍ୟାକ୍ସ ନଥିଲା, ଏହା ଥିଲା ଏକ ଚାଲାକିପୂର୍ଣ୍ଣ ରାଜନୀତି। ଏହି ଟ୍ୟାକ୍ସ ମାଧ୍ୟମରେ ସେ ପଡ଼ୋଶୀ ରାଜ୍ୟଗୁଡ଼ିକ ଉପରେ ମରାଠା ସାମ୍ରାଜ୍ୟର ଦବଦବା ବି କାୟମ କରୁଥିଲେ। ଶିବାଜୀଙ୍କ ଦୂରଦୃଷ୍ଟିର ଆଉ ଗୋଟେ ବଡ଼ ଉଦାହରଣ ଥିଲା ନୌସେନା ଗଠନ।
ସେ ବହୁତ ଆଗରୁ ବୁଝିଯାଇଥିଲେ ଯେ କୋଙ୍କଣ ଉପକୂଳକୁ ସୁରକ୍ଷିତ ରଖିବାକୁ ହେଲେ ସମୁଦ୍ରରେ ଶକ୍ତିଶାଳୀ ହେବାକୁ ପଡ଼ିବ, ଆଉ ସେଥିପାଇଁ ସେ ଏକ ଶକ୍ତିଶାଳୀ ନୌସେନା ତିଆରି କଲେ। ଏଇଥିପାଇଁ ତ ତାଙ୍କୁ ଆଜି ବି ଭାରତୀୟ ନୌସେନାର ପିତା ବୋଲି କୁହାଯାଏ। ଶିବାଜୀଙ୍କ ପରେ ମରାଠା ସାମ୍ରାଜ୍ୟରେ ଏକ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଲା। ଧୀରେ ଧୀରେ ଶକ୍ତିର କେନ୍ଦ୍ର ଛତ୍ରପତିଙ୍କ ହାତରୁ ତାଙ୍କ ପ୍ରଧାନମନ୍ତ୍ରୀ ପେଶୱାମାନଙ୍କ ହାତକୁ ଚାଲିଗଲା। ଆଉ ଏହା ସହିତ ହିଁ ଆରମ୍ଭ ହେଲା ମରାଠା ସାମ୍ରାଜ୍ୟର ସବୁଠୁ ଗୌରବମୟ ସମୟ, ଯାହାକୁ ସ୍ୱର୍ଣ୍ଣିମ ଯୁଗ ବୋଲି କୁହାଯାଏ। ପେଶୱାମାନେ ଏକ ନୂଆ ବ୍ୟବସ୍ଥା ଆଣିଲେ, ମରାଠା ମହାସଂଘ ବା କନଫେଡେରେସନ। ଏଥିରେ ପୁନେର ପେଶୱା ମୁଖ୍ୟ ଥିଲେ, କିନ୍ତୁ ତାଙ୍କ ସହିତ ବରୋଦାର ଗାୟକୱାଡ଼, ଇନ୍ଦୋରର ହୋଲକର, ଗ୍ୱାଲିୟରର ସିନ୍ଧିଆ ଆଉ ନାଗପୁରର ଭୋଁସଲେ ପରିବାର ବି ବହୁତ ଶକ୍ତିଶାଳୀ ଥିଲେ। ଏମାନେ ସମସ୍ତେ ନିଜ ନିଜ ଅଞ୍ଚଳରେ ପ୍ରାୟତଃ ସ୍ୱାଧୀନ ଭାବରେ ହିଁ ଶାସନ କରୁଥିଲେ। ଆଉ ବାଜିରାଓ ପ୍ରଥମଙ୍କ ଭଳି ପରାକ୍ରମୀ ପେଶୱାଙ୍କ ନେତୃତ୍ୱରେ ମରାଠା ସାମ୍ରାଜ୍ୟ ନିଜର ଚରମ ସୀମାରେ ପହଞ୍ଚିଗଲା। ଟିକେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ସେତେବେଳେ ସେମାନେ ଭାରତୀୟ ଉପମହାଦେଶର ପ୍ରାୟ 1/3 ଅଞ୍ଚଳକୁ ନିୟନ୍ତ୍ରଣ କରୁଥିଲେ। ଏଥିରୁ ହିଁ ତାଙ୍କର ଶକ୍ତିର ଅନ୍ଦାଜ ଲଗେଇ ହେବ। ହେଲେ କୁହନ୍ତି ନା, ସବୁ ଉତ୍ଥାନର ଗୋଟେ ପତନ ଥାଏ। ଠିକ୍ ସେମିତି ମରାଠା ସାମ୍ରାଜ୍ୟର ବି ପତନର ସମୟ ଆସିଲା। ଏହାର କାରଣ ଥିଲା ଦୁଇଟା, ଗୋଟେ ଘର ଭିତରର କଳହ, ଆଉ ଗୋଟେ ବାହାରୁ ଆସିଥିବା ନୂଆ ଶତ୍ରୁ। ସବୁଠୁ ବଡ଼ ଧକ୍କା ଲାଗିଲା 1761 ମସିହାରେ ପାନିପଥର ତୃତୀୟ ଯୁଦ୍ଧରେ। ଆଫଗାନ ଆକ୍ରମଣକାରୀ ଅହମ୍ମଦ ଶାହ ଅବ୍ଦାଲୀଙ୍କ ସହିତ ହୋଇଥିବା ଏହି ଭୟଙ୍କର ଯୁଦ୍ଧରେ ମରାଠାମାନେ ହାରିଗଲେ। ଆଉ ଏହି ଗୋଟିଏ ପରାଜୟ ତାଙ୍କର ଉତ୍ତର ଭାରତକୁ ଜିତିବାର ସ୍ୱପ୍ନକୁ ପୂରାପୂରି ଭାଙ୍ଗିଦେଲା। ଏହା ଏମିତି ଏକ କ୍ଷତି ଥିଲା ଯାହାକୁ ସେମାନେ ଆଉ କେବେ ବି ଭରଣା କରିପାରିଲେନି। ଆଉ ଠିକ୍ ଏହି ସମୟରେ ହିଁ ଦେଶରେ ଗୋଟିଏ ନୂଆ ଶକ୍ତି ମୁଣ୍ଡ ଟେକୁଥିଲା, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ମରାଠାମାନେ ଇଂରେଜମାନଙ୍କ ସହ ତିନିଟା ଯୁଦ୍ଧ ଲଢ଼ିଲେ। ପ୍ରଥମ ଯୁଦ୍ଧରେ ତ ସେମାନେ ଟକ୍କର ଦେଲେ, କିନ୍ତୁ ନିଜ ଭିତରେ ଥିବା କଳହ ହିଁ ତାଙ୍କ ପାଇଁ କାଳ ହେଲା। ଏହି ଆପୋଷ ବିବାଦର ଫାଇଦା ଉଠାଇ ଇଂରେଜମାନେ ଦ୍ୱିତୀୟ ଆଉ ତୃତୀୟ ଯୁଦ୍ଧରେ ସେମାନଙ୍କୁ ହରାଇଦେଲେ। 1802 ମସିହାର ବସେନ ଚୁକ୍ତି, ଏହାକୁ ମରାଠା ସାମ୍ରାଜ୍ୟ ପତନର ଶେଷ ପାହାଚ କହିଲେ ଭୁଲ ହେବନି। ଏହି ଚୁକ୍ତିରେ ପେଶୱା ବାଜିରାଓ ଦ୍ୱିତୀୟ ବ୍ରିଟିଶମାନଙ୍କର ଅଧୀନତା ସ୍ୱୀକାର କରିନେଲେ, ଆଉ ଏହା ସହିତ ମରାଠା ସାମ୍ରାଜ୍ୟର ସାର୍ବଭୌମତ୍ୱ, ତାର ସ୍ୱାଧୀନତା ପ୍ରାୟତଃ ଶେଷ ହୋଇଗଲା। ତ ଏମିତି ଭାବେ ମରାଠା ସାମ୍ରାଜ୍ୟର ଅନ୍ତ ହେଲା, କିନ୍ତୁ ତାର ପ୍ରଭାବ ତାହା ଆଜି ବି ଆମ ଇତିହାସରେ ଜୀବିତ ଅଛି। ତେବେ ପ୍ରଶ୍ନ ହେଉଛି, ଏତେ ବଡ଼ ସାମ୍ରାଜ୍ୟ ଭାରତୀୟ ଇତିହାସକୁ କ'ଣ ଦେଇଗଲା? ସେମାନେ ଆମକୁ ବହୁତ କିଛି ଦେଇଯାଇଛନ୍ତି। ଶିବାଜୀଙ୍କର ଗରିଲା ଯୁଦ୍ଧ କୌଶଳ ଆଜି ବି ଦୁନିଆର ବଡ଼ ବଡ଼ ସେନା ପାଇଁ ଏକ ପ୍ରେରଣା। ସେମାନେ ହିଁ ଭାରତରେ ନୌସେନାର ଏକ ମଜବୁତ ପରମ୍ପରା ଆରମ୍ଭ କରିଥିଲେ। ତାଙ୍କର ସୁସଂଗଠିତ ପ୍ରଶାସନ, ଧାର୍ମିକ ସହିଷ୍ଣୁତାର ନୀତି, ଆଉ ସବୁଠୁ ବଡ଼ କଥା ହେଲା ମହାରାଷ୍ଟ୍ରର ପାହାଡ଼ ଉପରେ ଆଜି ବି ମୁଣ୍ଡେ ଟେକି ଠିଆ ହୋଇଥିବା ଶହ ଶହ ଦୁର୍ଗ, ଏସବୁ ଆଜି ବି ସେମାନଙ୍କର ଗୌରବର କାହାଣୀ କହୁଛି। ଆଉ ଶେଷରେ ଗୋଟିଏ ପ୍ରଶ୍ନ, ଟିକେ ଭାବନ୍ତୁ ତ, ଯଦି ପାନିପଥର ତୃତୀୟ ଯୁଦ୍ଧର ଫଳାଫଳ ଅଲଗା ହୋଇଥାନ୍ତା, ଯଦି ସେଠି ମରାଠାମାନେ ଜିତିଥାନ୍ତେ, ତେବେ ଆଜି ଭାରତର ଇତିହାସ କ'ଣ ହୋଇଥାନ୍ତା? ଏହି ଗୋଟିଏ ପ୍ରଶ୍ନ ହିଁ ମରାଠା ସାମ୍ରାଜ୍ୟର ଗୁରୁତ୍ୱ ବୁଝେଇବା ପାଇଁ ଯଥେଷ୍ଟ।